ଏଇ ଖାଇବା ପାଇଁ କ'ଣ ଅଛି ଭାଇ? ଇଟିଲି ଦହିବରା ଭଲସେ ଗୋଟେ ସ୍ପେଶାଲ ଦିଅ। ହଁ ନମ୍ବର ୱାନ୍ ଭାଇଙ୍କର ଯେତେବେଳେ ଖାଇଲେ ବି ପୁରା ପରଫେକ୍ଟ ବରା ଖାଇଲେ 100ରୁ 100 ଦିଆହବ। ସତ କଥା ବରାଟା ଆପଣଙ୍କର ବଢ଼ିଆ ବରା ତରକାରୀ ସବୁ ତରକାରୀଟା ପୁରା ଏମିତି ହେଇଛି। ମଟର ଭାଇ ସରି ଅଛି ନା ଅଛି ଯାହା ଦହି ନା ଦେଲ ସେଉ ଟିକେ ଦେଲା ଆମକୁ ସେଉ କେତେ ଖାଇବା